ବିଧାୟକ ଉନ୍ନୟନ ପାଣ୍ଠିର ହେଉଛି ଦୁରୁପଯୋଗ। ସୂଚନା ଅଧିକାର ଆଇନ ବଳରେ ମିଳିଲା ସାଂଘାତିକ ତଥ୍ୟ। ଲୋକଙ୍କ ବଦଳରେ ବିଧାୟକଙ୍କ ସ୍ୱାର୍ଥରେ ଲାଗୁଛି ସରକାରୀ ରାଜସ୍ୱ। ରାଜ୍ୟର ମୋଟ 147ଟି ବିଧାନସଭା କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ରହିଥାଏ ବିଧାୟକ ଉନ୍ନୟନ ପାଣ୍ଠି। ପ୍ରତ୍ୟେକ ବିଧାୟକ ନିଜସ୍ୱ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ନିଜସ୍ୱ ପାଣ୍ଠିରୁ ରାଜସ୍ୱ ଖର୍ଚ୍ଚ କରିଥାନ୍ତି। ତେବେ ବରଗଡ଼ ପଦ୍ମପୁର ବ୍ଲକରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଉନ୍ନୟନମୂଳକ କାର୍ଯ୍ୟ ବଦଳରେ ଏଠାରେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ନିଜସ୍ୱ ବିକାଶ ଲାଗି ସରକାରୀ ଟଙ୍କା ଖର୍ଚ୍ଚ କରିଥିବା ଅଭିଯୋଗ ହୋଇଛି। ଆପଣ ଯେଉଁ ଏଇ ଜିନିଷଟା କହୁଛନ୍ତି, ଆକ୍ଚୁଆଲି ଆମ ପାଖକୁ କୌଣସି ଟଙ୍କା ତଥ୍ୟ କିମ୍ବା କୌଣସି କମ୍ପ୍ଲେନ୍ ଆପଣଙ୍କୁ ଆସିନାହିଁ। ଯଦି କୌଣସି କମ୍ପ୍ଲେନ୍ ଆପଣଙ୍କୁ ରିଟିନ୍ କିମ୍ବା କୌଣସି ଦ୍ୱାରା ଆସିବ ମାଧ୍ୟମ ଦ୍ୱାରା, ତ ଆମେ ପୁଣି ଇନକ୍ୱାରି କରିବୁ, ତାପରେ ସତ୍ୟାସତ୍ୟ ଜଣାପଡ଼ିଲା ପରେ ତଦନ୍ତ କଲା ପରେ ଜଣାପଡ଼ିବ। ମୁଖ୍ୟମନ୍ତ୍ରୀ ପ୍ରୋବ୍ଲେମ୍ ପାଣ୍ଠି, ବିକାଶ ପରିଷଦର ପାଣ୍ଠି, ଏମ୍ଏଲ୍ଏଲ୍ ଫଣ୍ଡର ପଇସା ବ୍ୟକ୍ତିଗତ କିଭଳି ଖର୍ଚ୍ଚ କଲେ, ସେ ପଇସାରେ ନିଜେ ଘରେ କେମିତି ରହୁଛନ୍ତି, ତାର ତଦନ୍ତ 5 ସଚିବ କରନ୍ତୁ, ମୁଖ୍ୟମନ୍ତ୍ରୀ କରନ୍ତୁ। ଏବଂ ଯେଉଁ ଅଧିକାରୀମାନେ ସେ ରହିତି ଜମିରେ ଯେଉଁ ଇଞ୍ଜିନିୟର ମାନେ ବିଡିଓ ମାନେ ବିଲ୍ ପାସ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ ପଦକ୍ଷେପ ନିଆଯାଉ, ସସ୍ପେଣ୍ଡ କରାଯାଉ। ଏବଂ ରହିତି ଜମିରେ ଯେତେ ଟଙ୍କା ଖର୍ଚ୍ଚ ହୋଇଛି ସମ୍ପୃକ୍ତ ବିଧାୟକଙ୍କ ଠାରୁ, ସେଇଟା ଲୋକଙ୍କ ପଇସା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ପଇସା ନୁହଁ, କି ସେ ପଇସା ସେ ବିଧାୟକଙ୍କ ଠାରୁ ଅସୁଲ କରାଯାଉ ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କାମରେ ସେ ପଇସା ଖର୍ଚ୍ଚ କରାଯାଉ। ସରକାରୀ ଟଙ୍କାରେ ବିଧାୟକଙ୍କ ନିଜସ୍ୱ ଜମିରେ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି ନିର୍ମାଣ ହୋଇଥିବା ଜଣାପଡ଼ିଛି। ନିଜ ଗାଁ କର୍ମେଲା ବାହାଲଠାରେ ବିଧାୟକ 12 ଟଙ୍କାର ଗୋଷ୍ଠୀ କେନ୍ଦ୍ର, 15 ଟଙ୍କାର କଲ୍ୟାଣ ମଣ୍ଡପ ଏବଂ ଅନ୍ୟାନ୍ୟ କାମ ବାବଦକୁ ପ୍ରାୟ 30 ଟଙ୍କା ଖର୍ଚ୍ଚ କରିଛନ୍ତି। ଏନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପ୍ରକାଶ ପାଇଥିବା ବେଳେ 5 ସଚିବଙ୍କୁ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ବାଇକ ମାଲ ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଛି, ଆଉ ସରକାରର ପଇସା ଦୁରୁପଯୋଗ ହୋଇଛି, କ୍ଷମତା ବାହାରେ ତାର ମାନେ ଖର୍ଚ୍ଚା ହେଇଛି, ଯେନ୍ଟା ସରକାରୀ ଠାନେ ହେବାର କଥା, ଆଉ ସେଟା ପ୍ରାଇଭେଟ ଲ୍ୟାଣ୍ଡରେ ସବୁ ବନ୍ଦ ହେଇଛି। ବିଭିନ୍ନ କିସମର ଅନୁଷ୍ଠାନ ମାନେ ନିର୍ମାଣ ହେଇଛି, ତାକେ ବ୍ୟାପକ ତଦନ୍ତ କରବାର୍ ଲାଗି ମୁଇଁ ସାମାଜିକ ପ୍ରଶାସନକେ, ଓଡ଼ିଶା ସରକାରକେ ଅନୁରୋଧ କରୁଛେ। ଲୋକଙ୍କ ସ୍ୱାର୍ଥରେ ନ ଲାଗି ବିଧାୟକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେଉଛି ବିଧାୟକ ପାଣ୍ଠି। ତେବେ ଏନେଇ 5 ସଚିବଙ୍କ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ବରଗଡ଼ରୁ ଯଶବନ୍ତ ସାହୁଙ୍କ ସହ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।